ଭକ୍ତ ଓ ଭଗବାନଙ୍କ ମେଳନର ପର୍ବ। ଗାଁ ଗାଁରେ ଜମୁଛି ଦୋଳ ମେଳନ। ଆଜି ଗାଁକୁ ଗାଁ ସାହିକୁ ସାହି ବୁଲି ବୁଲି ଭୋଗ ଖାଇବା ସହ ରଙ୍ଗ ବେରଙ୍ଗ ଅବିରରେ ହୋଲି ଖେଳୁଛନ୍ତି ଦୋଳ ଗୋବିନ୍ଦ। ଓଡ଼ିଆ ପଞ୍ଜିକା ଅନୁସାରେ ଫାଲ୍ଗୁନ ମାସର ପୂର୍ଣ୍ଣିମା ତିଥିକୁ ଦୋଳ ପୂର୍ଣ୍ଣିମା ଭାବେ ପାଳନ କରାଯାଏ। ପର୍ବର ମୁଖ୍ୟ ଆରାଧ୍ୟ ଠାକୁର ରାଧା ଓ କୃଷ୍ଣଙ୍କ ନିକଟରେ ଏହି ଦିନଠାରୁ ଅବିର ଅର୍ପଣ କରାଯାଇଥାଏ। ରାଧାକୃଷ୍ଣଙ୍କ ଯୁଗଳମୂର୍ତ୍ତି ଛୋଟ ଛୋଟ ବିମାନରେ ମହା ଆଡ଼ମ୍ବର ସହକାରେ ଗ୍ରାମର ପ୍ରାୟ ପ୍ରତ୍ୟେକଙ୍କ ଦ୍ୱାରଙ୍କୁ ନିଆଯାଇଥାଏ। କଟକର ଓଳକଣ ମେଳନର ଖୁବ୍ ପ୍ରସିଦ୍ଧି ରହିଛି ରାଜ୍ୟରେ। ଏହି ମେଳନକୁ ନେଇ ଅନେକ ପୌରାଣିକ ମତ ରହିଛି। ପ୍ରାୟତଃ 200 ମେଢ଼ ଏହି ମେଳନ ପଡ଼ିଆରେ ଏକାଠି ହୋଇଥାନ୍ତି। ପ୍ରଥମେ ଆଳିରାଜାଙ୍କ ବିମାନ ମେଳନ ପଡ଼ିଆକୁ ଓହ୍ଲାଇବା ପରେ ସବୁ ବିମାନ ପଡ଼ିଆକୁ ଓହ୍ଲାଇଥାନ୍ତି। ଏଠାରେ ଭକ୍ତ ବିଦୁରଙ୍କ ସହ ଭଗବାନ ଅବିର ଖେଳିବାକୁ ଆସିଥାନ୍ତି ବୋଲି ବିଶ୍ୱାସ କରାଯାଏ। ମହାଭାରତରେ ଯେତେବେଳେ ପାଣ୍ଡବମାନେ ସବୁ ବନବାସ ଗଲେ ସବୁ ହାରିଦେଲେ ଏବଂ ଜୁଆକାଳେ ହାରିକି ବନବାସ ଯାଇଥିଲେ। ବନବାସରୁ ଫେରିଲା ପରେ ପ୍ରଭୁ ଶ୍ରୀକୃଷ୍ଣ ତାଙ୍କ ପାଇଁ 5 ପଡ଼ା ମାଗିବା ପାଇଁ ଦୁର୍ଯ୍ୟୋଧନ ପାଖକୁ ଯାଇଥିଲେ। ଦୁର୍ଯ୍ୟୋଧନ କହିଲେ ବିନା ଯୁଦ୍ଧେ ଦେବି ନାହିଁ ଇଞ୍ଚେ ଜମି। ଶ୍ରୀକୃଷ୍ଣ ମନ ଦୁଃଖରେ ଫେରି ଆସିଛନ୍ତି। ଓଳକଣାଠାରେ ବିଦୁରଙ୍କ ଆଶ୍ରମରେ ଆସି ପହଞ୍ଚନ୍ତି। ବିଦୁର ତାଙ୍କୁ ସାଗବତ ଦେଇ ଆପାୟିତ କରୁଛନ୍ତି। ସେତେବେଳେ ପ୍ରଭୁ କହିଛନ୍ତି କି ବର ମାଗୁଛୁ ମାଗ। ବିଦୁର କହିଲେ ପ୍ରଭୁ ମୁଁ ତୁମକୁ 2 ରୂପରେ ଦେଖିବାକୁ ଚାହୁଁଛି। ପ୍ରଭୁ କହିଲେ ତୋତେ ଅପେକ୍ଷା କରିବାକୁ ପଡ଼ିବ, ଫଗୁ ଚତୁର୍ଦ୍ଦଶୀ ରାତି ଏବଂ ପୂର୍ଣ୍ଣିମା ସକାଳୁ ମୁଁ ଓଳକଣା ପଡ଼ିଆରେ ତୋ ଦର୍ଶନ ଦେବି। ସେଇ ପରମ୍ପରାକୁ ରକ୍ଷା କରିବା ପାଇଁ ସବୁ ବିମାନରେ ରାଧାକୃଷ୍ଣ ଆସୁଥିଲା ବେଳେ ଭଦ୍ରେଶ୍ୱର ବିମାନରେ ରାଧାକୃଷ୍ଣ ଏବଂ ଶିବଶକ୍ତି, ଏବଂ ସେଇଠି ବିଦୁର ତାଙ୍କୁ ଦର୍ଶନ କରନ୍ତି। ମହାଭାରତ ଯୁଗର କଥାକୁ ରକ୍ଷା କରିବା ପାଇଁ ପ୍ରଭୁ ପ୍ରତି ବର୍ଷ ପୂର୍ଣ୍ଣିମା ଦିନ ଏଠି ସକାଳୁ ଆସି ପହଞ୍ଚନ୍ତି। କେନ୍ଦୁଝର ଆନନ୍ଦପୁର ଉପଖଣ୍ଡ ଫକୀରପୁର ଗାଁରେ ଜମୁଛି ଦୋଳ ମେଳନ। ବିଭିନ୍ନ ମଣ୍ଡପରେ ଦେଖିବାକୁ ମିଳିଛି ମେଳନର ଅପୂର୍ବ ସମ୍ଭାର। ଦୀର୍ଘ 2 ବ୍ୟବଧାନ ପରେ ପୁନର୍ବାର ଗାଁରେ ହସ ଖୁସିର ଲହର ଖେଳିଯାଇଛି। ଗ୍ରାମର ବିଭିନ୍ନ ସାହିରୁ ରାଧାକୃଷ୍ଣଙ୍କୁ ବିମାନ ଯୋଗେ ଗ୍ରାମର ମଧ୍ୟଭାଗକୁ ଅଣାଯାଇଥାଏ। ବିରାଟ ପଟୁଆର ସହିତ ଭଜନ କୀର୍ତ୍ତନ ଓ ନାଚ ଗୀତରେ ଗାଁ ପରିବେଶ ଉତ୍ସବ ମୁଖର ହୋଇଛି। ବର୍ତ୍ତମାନ ଦେଖନ୍ତୁ, କୋଭିଡ଼ କଟକଣା ଉଠିଲା ପରେ ହଜାର ହଜାର ଲୋକ ଆଜି ଏକାଠି ହେଇଛନ୍ତି। ଆଉ ଏଠି 20-30 ବିମାନ ଆସେ। ଆଉ ରାଧାକୃଷ୍ଣଙ୍କର ଯେଉଁ ପର୍ବ ପାଳନ ହୁଏ, ମାନେ ପୂଜା ବିଭିନ୍ନ ତାଙ୍କର ବିଧି ଅନୁସାରେ ପୂଜା ହୁଏ, ଆଉ ଖେଳ ହୁଏ। ଯାହା ହଉ, ଏ ବର୍ଷ ବହୁତ ଆନନ୍ଦ ସହିତ ଆମେ ଉତ୍ସାହିତ, ମାନେ ଏତେ ବଡ଼ ପର୍ବଟାକୁ ଆମେ ପାଳନ କରୁଛୁ। ଆଉ ସମସ୍ତେ ଏ ଅଞ୍ଚଳର ଅଧିବାସୀ ଯେତିକି ବି ଅଛନ୍ତି ସମସ୍ତେ ବହୁତ ଖୁସି। ଏଟା କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରସିଦ୍ଧ ଚାନ୍ଦଳ ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି ଦୋଳ ମେଳନ। କେନ୍ଦ୍ରାପଡ଼ା, ଯାଜପୁର, କଟକ ଆଦି 3 ଜିଲ୍ଲାର ବିମାନ ଏଠାରେ ଏକତ୍ରିତ ହୋଇ ମେଳନ ହୋଇଥାନ୍ତି। ମୋଟ 70 ବିମାନରେ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତିଙ୍କୁ ଏଠାରେ ମେଳନ କରାଯାଇଥିଲା। ଚାନ୍ଦଳ ଗ୍ରାମର ପ୍ରସିଦ୍ଧ ନୃସିଂହନାଥ ଗ୍ରାମ ଦେବତାଙ୍କ ପୀଠ ପରିସରରେ ରାଜରାଜୁଡ଼ା ଶାସନ କାଳରୁ ଏହି ଦୋଳ ମେଳନ ହୋଇ ଆସୁଥିବା ବେଳେ ଚଳିତ ବର୍ଷ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି। ଭକ୍ତମାନେ ଫଗୁ ଖେଳି ଭାଙ୍ଗ ପଣା ପିଇ ନାଚ ଗୀତରେ ମସଗୁଲ ହୋଇପଡ଼ିଛନ୍ତି। ଅନୁଷ୍ଠାନ ବହୁତ ପୂର୍ବତନ ମେଳନ, ସେ ଦୀର୍ଘ 40 ବର୍ଷ ଧରି ଚାଲିଛି ଏ ମେଳନ। ଏଇଟା ହେଉଛି ଭାଇଚାରାର ମେଳନ, ଆପଣ ଧର ଗୋଟେ ମାନସିକ ମେଳନ ପୂର୍ଣ୍ଣ ଆଜ୍ଞା। ସେପଟେ ଦୋଳ ପୂର୍ଣ୍ଣିମା ଅବସରରେ ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି ସ୍ୱତନ୍ତ୍ର ନୀତିକାନ୍ତି। ରାଜରାଜେଶ୍ୱର ବେଶ ବା ସୁନା ବେଶରେ ଆଜି ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଶ୍ରୀଜୀଉଙ୍କ ଚଳନ୍ତି ପ୍ରତିମା ଦୋଳ ଗୋବିନ୍ଦ, ଭୂଦେବୀ ଓ ଶ୍ରୀଦେବୀ ମଣି ବିମାନରେ ବସି ଦୋଳବେଦୀକୁ ଆସିବା ସହ ଭକ୍ତ ଓ ସେବାୟତଙ୍କ ସହ ମିଶି ଫଗୁ ଖେଳିଛନ୍ତି। ମହାଜନେ ଦୋଳିରେ ଦୋଳ ଠାକୁରଙ୍କୁ ବିଜେ କରିବା ପରେ ସର୍ବସାଧାରଣ ଦର୍ଶନ କରିବାର ସୁଯୋଗ ପାଆନ୍ତି। ରୀତିନୀତି ସରିବା ପରେ ଠାକୁର ଶ୍ରୀମନ୍ଦିରକୁ ବାହୁଡ଼ନ୍ତି। ପରେ ସୁନାବେଶ କରାଯାଇ ଭକ୍ତଙ୍କୁ ଦର୍ଶନ ଦିଅନ୍ତି ମହାପ୍ରଭୁ। ରାତି 10:30 ପର୍ଯ୍ୟନ୍ତ ଠାକୁର ରାଜାଧିରାଜ ବେଶରେ ଦର୍ଶନ ଦେବେ। ସୁନାବେଶରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବିଶେଷ ଧ୍ୟାନ ଦେଇଛି ପ୍ରଶାସନ। ନିତ୍ୟାନନ୍ଦମୟ ପାବନ ପୁରୁଷୋତ୍ତମ କ୍ଷେତ୍ରରେ କାଳିଆ ଶାନ୍ତ ପବିତ୍ର ଲୀଳା କରୁଛନ୍ତି ଏହି ପବିତ୍ର ଦୋଳ ପୂର୍ଣ୍ଣିମାର ପବିତ୍ର ଉତ୍ସବରେ। ଏକ ଆନନ୍ଦର ଉତ୍ସ, ଏକ ପ୍ରେମର ଉତ୍ସବ,
ଗତକାଲି ହୋଲିକା ରାକ୍ଷସକୀ ଏହି ସ୍ଥାନରେ ଦୋଳବେଦୀ କୋଣରେ ବଦ୍ଧ ଘରର ପରମ୍ପରା ନୀତି ବିଧାନ କରିସାରିବା ପରେ ଆଜି ଦେବ ଋଷି ମନୁଷ୍ୟ ଗନ୍ଧର୍ବ କିର୍ଣ୍ଣନାଦି ସପ୍ତଲୋକର ସମସ୍ତ ଦେବଗଣମାନେ ଆଜି ମହାପ୍ରଭୁଙ୍କର ଏହି ପବିତ୍ର ଦୋଳ ଉତ୍ସବରେ ଦୋଳାୟାଞ୍ଚ ଦୋଳ ଗୋବିନ୍ଦମ୍ ସ୍ୱୟଂ ଦୋଳ ଗୋବିନ୍ଦ ଭୂଦେବୀ ଶ୍ରୀଦେବୀଙ୍କର ସହିତ ପବିତ୍ର ଲୀଳା କରୁଛନ୍ତି ଆଜି ପବିତ୍ର ଦୋଳ ପୂର୍ଣ୍ଣିମାର ଅବସରରେ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଧୁମ୍ଧାମ୍ର ସହ ଦୋଳ ଉତ୍ସବ ପାଳନ ହୋଇଥିବା ବେଳେ ଆସନ୍ତାକାଲି ପାଳନ ହେବ ରଙ୍ଗର ପର୍ବ ହୋଲି। କଟକଣା ସହ ଏଥର ହୋଲି ପାଳନ କରିବେ ରାଜ୍ୟବାସୀ। ଅନେକ ସ୍ଥାନରେ କଟକଣା ଲଗାଯାଇଥିବା ବେଳେ କୋଭିଡ୍ କଟକଣାକୁ ପାଳନ କରିବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।